दक्षिण आफ्रिका परे घरोई माटिरे इंग्लैंड चैलेंज दक्षिण आफ्रिका माटिरे टेस्ट सीरीज ड्र करिबा परे होम ग्राउंड रे पांच मैच विशिष्ट टेस्ट श्रृंखला खेलिबे रोहित आंडको दक्षिण आफ्रिका सीरीज पूर्वरु भारतीय दलरु बाद पडिथिले बहु सीनियर खेलाड़ी दक्षिण आफ्रिका रे बोलरक दमदार प्रदर्शन थिबाबले निराश करिथिले यशस्वी जसवाल शुभमन गिल एवं श्रेयस अय्यरक परि युव बैटर दलरु बाद पडिथिबा चेतेश्वर पुजारा अजिंक्य रहाणाक परि सीनियर खेलाड़ी एबे डोमेस्टिक क्रिकेट खेलुछन्ती डोमेस्टिक रे भल प्रदर्शन कले सेमानकु इंग्लैंड विपक्ष टेस्ट सीरीज रे सुजोग मिलि पारे बोली चर्चा हेउछि टेस्ट क्रिकेट पई जो माने धैर्य थिवो सेमिता बैट्समैन को बाहर करिया कथा आ जो मान के वर्तमान मध्ये जो कहउछन्ती पुजारा के रहन जो स्कोर करउछन्ती पुजारा जो प्रकार स्कोर करउछन्ती नेचुरली ए फाइनेस्ट एग्जांपल फॉर द यंग जनरेशन जो माने की बड़ क्रिकेट करिया पई स्वप्न देखिछन्ती टेस्ट क्रिकेट तांको पई से धैर्यटा तांको आनिया दरकार ଭାରତୀୟ ଟେଷ୍ଟ ଟିମ୍ରୁ ବାଦ୍ ପଡ଼ିବା ପରେ ଇଂଲଣ୍ଡର କାଉଣ୍ଟିଂରେ ରନ୍ ବର୍ଷା କରିଥିଲେ ପୂଜାରା ନିକଟରେ ରଞ୍ଜି ଟ୍ରଫିରେ 200 ହାସଲ କରିବା ସହ ଫର୍ମରେ ଥିବାର ସୂଚନା ଦେଇଛନ୍ତି ଏହି ଟପ୍ ଅର୍ଡର୍ ବ୍ୟାଟ୍ସମ୍ୟାନ୍ ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ସ୍ଥାନରେ ବ୍ୟାଟିଂ କରି ବାରମ୍ବାର ବିଫଳ ହୋଇଛନ୍ତି ଶ୍ରେୟସ୍ ଆୟର୍ ଇଂଲଣ୍ଡ ବିପକ୍ଷ ସିରିଜ୍ରେ 5 ପୁଣି ଥରେ କିମ୍ବା ଅନ୍ୟ କାହାକୁ ସୁଯୋଗ ମିଳୁଛି ତାହା ଉପରେ ମଧ୍ୟ ନଜର ରହିବ ଦେଖନ୍ତୁ ଅଜିଙ୍କ୍ୟ ରାହାଣେ ଚେତେଶ୍ୱର ପୂଜାରା ସେମାନେ ନିଶ୍ଚିତ ଭାବରେ ଏହି ଫର୍ମାଟ୍ ପାଇଁ ଖାସ୍ କରି ଟେଷ୍ଟ ଫର୍ମାଟ୍ ପାଇଁ ଭଲ ପ୍ଲେୟାର ଅତୀତରେ ମଧ୍ୟ ତାଙ୍କୁ ଭାରତୀୟ ଦଳ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି ଆଉ ପ୍ରଦର୍ଶନ ଆଧାର ଭିତରେ ହିଁ ସିଲେକ୍ସନ୍ ହୋଇଥାଏ କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଦଳ କ୍ରିକେଟ୍ ଖେଳୁଛି ବା ଯୁବ ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ନିକଟ ମୋତେ ଲାଗୁନି ଗୋଟେ ଦୁଇଟା ସିରିଜ୍ ଭିତରେ ସେମାନଙ୍କୁ କନ୍ସିଡ଼ରେସନ୍ରେ ନେବେ ଯଦି କ୍ରମାଗତ ଭାବରେ ସେ ତାଙ୍କର ପ୍ରଦର୍ଶନ ଜାରି ରଖନ୍ତି ତାହେଲେ ହୁଏତ ଆଗକୁ ଯଦି ଆୱେ ସିରିଜ୍ ହୋମ୍ ସିରିଜ୍ ନୁହଁ ବାହାର ସିରିଜ୍କୁ ଯଦି ଯାଆନ୍ତି ସେତେବେଳେ ଯଦି ଯୁବ ଖେଳାଳିମାନେ ତାଙ୍କର ପ୍ରଦର୍ଶନ ଠିକ୍ କରିନଥିବେ ତାହେଲେ ଏମାନଙ୍କ କଥାକୁ ନାମକୁ ମଧ୍ୟ ବିଚାରକୁ ନିଆଯାଇପାରେ ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରି ଭାରତୀୟ ଟେଷ୍ଟ ଦଳକୁ କମ୍ବ୍ୟାକ୍ କରିବାକୁ ପ୍ରୟାସ କରିବେ ଅନେକ ସିନିୟର କ୍ରିକେଟର ଏହି ଦୃଷ୍ଟିରୁ ଚେତେଶ୍ୱର ପୂଜାରା ଅଜିଙ୍କ୍ୟ ରାହାଣା ହନୁମା ବିହାରୀ ଉମେଶ ଯାଦବ ଭଳି ଖେଳାଳିଙ୍କ ପାଇଁ ଚଳିତ ବର୍ଷ ରଞ୍ଜି ସିଜିନ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।